ନମସ୍କାର, ଫ୍ରମ୍ ପିଜାରୁ ଡାଲ ଚାଉଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ଓଡ଼ିଶା ସ୍ପେଶାଲ କ୍ଷୀର ପୋଡ଼ ପିଠାର ରେସିପି। ଏଇ କ୍ଷୀର ପୋଡ଼ ପିଠା ବହୁତ ହି ନରମ ଆଉ ଟେଷ୍ଟି ହେଇଥାଏ, ଆଉ ଏଇଟା ବନେଇବା ବି ବହୁତ ସହଜ। ତ ନିହାତି ଏଥର ରଜରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ଗୋଟେ କପ୍ ବାସମତୀ ରାଇସ୍ ନେଇଛି ବା ପିଠା ଚାଉଳ। ଏବେ ତାକୁ 2-3 ଘଣ୍ଟା ଯାଏଁ ଭିଜେଇକି ରଖିଛି। ତା ଦେହରୁ ପାଣି ବାହାର କରିକି ଏବେ ତାକୁ ଗୋଟେ ବ୍ଲେଣ୍ଡର ଜାରକୁ ଟ୍ରାନ୍ସଫର କରିଦେବା। ସେଥିରେ 2 ଟେବୁଲ ସ୍ପୁନ୍ ପାଣି ଆଡ଼୍ କରିକି ଏବେ ତାକୁ ଚିକଣରେ ବାଟି ନେବା। ଏ ପେଷ୍ଟଟା ଏମିତି ପୁରା ସ୍ମୁଥ୍ ହେବା ଦରକାର। ଏବେ ଗୋଟେ ପ୍ୟାନ୍ରେ ଟିକେ ବ୍ରଶରେ ଘିଅ ଲଗେଇଦେବା। ଏଇ ପ୍ୟାନ୍କୁ ଆମେ ପରେ ପୋଡ଼ ପାଇଁ ୟୁଜ୍ କରିବା। ଏବେ ଆଉ ଗୋଟେ କଡ଼େଇରେ 2 ଟିସ୍ପୁନ୍ ଘିଅ ଗରମ କରିବା। ସେଥିରେ ଏବେ କିଛି କାଜୁ ଦେଇକି ତାକୁ ଭାଜି ନେବା। ଏବେ ଏଥିରେ କିଛି କିସମିସ୍ ଦେଇକି ତାକୁ ମଧ୍ୟ ଭାଜି ନେବା। ୟା ପରେ ଏଥିରେ ଦେଇଦେବା 4 କପ୍ କ୍ଷୀର। ମନେ ରଖିବେ, ଚାଉଳ ଆଉ କ୍ଷୀରର ରେସିଓ ସବୁବେଳେ 1:4 ରହିବା ଦରକାର। ଏବେ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଗରମ କରି ଫୁଟେଇ ନେବା। ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଦେବା 2/3 କପ୍ ଚିନି। ଚିନିକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ଦେବା। ୟା ପରେ ଏଥିରେ ଦେବା ଗୋଟେ ପିଞ୍ଚ ଲୁଣ, 2 ଟେବୁଲ ସ୍ପୁନ୍ କଟା ନଡ଼ିଆ ବା ନଡ଼ିଆ ପାତି, 3 ଟେବୁଲ ସ୍ପୁନ୍ କୋରା ନଡ଼ିଆ ଆଉ ଅଧା ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ଯାଏଁ କୁକ୍ କରିନେବା। ଏବେ ଫ୍ଲେମ୍କୁ ଲୋ ରଖିକି ସେ ଯେଉଁ ଚାଉଳ ବଟାକୁ ଧୀରେ ଧୀରେ ଆଡ଼୍ କରିକି ଗୋଳେଇ ନେବା। ଚାଉଳ ବଟା ଆଡ଼୍ ହେଲା ପରେ କ୍ଷୀରଟା ଧୀରେ ଧୀରେ ବହଳିଆ ହେବ। ଏବେ ଦେଖନ୍ତୁ, ଏଇଟା ଧୀରେ ଧୀରେ ମିଶିବାକୁ ଲାଗିଲାଣି। ଏବେ ଏ ମିକ୍ସଚରଟା ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍ରେ ଫ୍ଲେମ୍କୁ ବନ୍ଦ କରିଦେବେ। ଯେଉଁ ପ୍ୟାନ୍ରେ ଆମେ ଘିଅ ଲଗେଇକି ରଖିଥିଲେ, ସେଇ ପ୍ୟାନ୍କୁ ଏବେ ଏଇ ମିକ୍ସଚରକୁ ଟ୍ରାନ୍ସଫର କରିଦେବା। ଏମିତି ଗରମ ଅବସ୍ଥାରେ ହିଁ ଓଦା ହାତ କରିକି ତା ଉପରଟାକୁ ଏମିତି ଚିକଣ କରିନେବା। ୟା ପରେ ୟା ଉପରେ ଟିକେ ଘିଅ ଲଗେଇଦେବା। ୟାକୁ ଏମିତି ଘୋଡ଼େଇକି 25ରୁ 30 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। 30 ମିନିଟ୍ ହେଇଗଲାଣି ଆଉ ଆମର ପିଠା ମଧ୍ୟ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ୟାକୁ ଟିକେ ଫ୍ୟାନ୍ ତଳେ ରଖିକି ଥଣ୍ଡା ହେବାକୁ ଛାଡ଼ିଦେବା। ପିଠା ଆମର ପୁରା ଥଣ୍ଡା ହେଇଗଲାଣି। ୟା ପରେ ମୁଁ ୟାକୁ ଏମିତି ପ୍ଲେଟ୍ରେ ଓଲଟେଇ ଦେଉଛି। ଦେଖନ୍ତୁ, ଆମ ପିଠା କେତେ ସଫ୍ଟ ହେଇଛି। ୟାକୁ ଏବେ ଛୁରୀରେ ନିଜ ମନ ପସନ୍ଦର ପିସ୍ ହିସାବରେ କାଟି ନେବା। ଦେଖନ୍ତୁ, ମୁଁ ଗୋଟେ ପିସ୍ ବାହାର କରିକି ଦେଖାଉଛି। ଏଇ ପୋଡ଼ ପିଠାଟା ବହୁତ ହି ନରମ ହେଇଛି, ୟାର ଟେଷ୍ଟ ବହୁତ ହି ବଢ଼ିଆ। ଏବେ ମୁଁ ଏସବୁ ପିଠାକୁ ଏମିତି ପ୍ଲେଟ୍ରେ ସର୍ଭ କରୁଛି। ଆମର ନରମ ଆଉ କଅଁଳିଆ ପୋଡ଼ ପିଠା ଏବେ ରେଡ଼ି ହେଇଗଲା। ଏଇ ପୋଡ଼ ପିଠା ଆମର ଟ୍ରାଡିସନାଲ ପୋଡ଼ ପିଠାଠୁ ଟିକେ ଅଲଗା। ବ୍ରହ୍ମପୁର ସାଇଡ଼୍ରେ ସ୍ପେଶାଲି ଏଇ ପୋଡ଼ ପିଠାକୁ ବହୁତ ହି ଫେମସ୍। ମୁଁ ଯେଉଁ ମାପ ବତେଇଲି, ସେଇ ମାପରେ କଲେ ଏଇ ପିଠା ସବୁବେଳେ ହିଁ ନରମ ରହିବ। ତ ଏଇ ରଜ ସଂକ୍ରାନ୍ତି ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଆପଣଙ୍କ ପୋଡ଼ ପିଠା କେମିତି ଲାଗିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Good bye.